ରକ୍ତହୀନତା ଠାରୁ ଆରମ୍ଭ କରି ଅନେକ ସମସ୍ୟା ଦୂର କରେ କଦଳୀ ଫୁଲ। ଜାଣନ୍ତୁ କିପରି କରିବେ ସେବନ। ରକ୍ତ ଅଭାବ ହେତୁ ଶରୀରରେ ସମସ୍ତ ପ୍ରକାରର ପରିବର୍ତ୍ତନ ଦେଖାଯାଇଥାଏ। ଏପରି ପରିସ୍ଥିତିରେ ଆପଣ ଏହାକୁ ଠିକ୍ ସମୟରେ ଚିକିତ୍ସା କରିବା ଉଚିତ, ନଚେତ୍ ପରେ ସମସ୍ୟା ଅଧିକ ବଢ଼ିଥାଏ। ଶରୀରରେ ରକ୍ତର ଅଭାବ ହେଲେ ସାଧାରଣତଃ ଫଳ କିମ୍ବା ପନିପରିବା ଭୋଜନ କରିବାକୁ ପରାମର୍ଶ ଦିଆଯାଏ। ଏଥିସହ ଲୋକମାନଙ୍କୁ ଔଷଧ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଏହିପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଜି ଆମେ ଆପଣଙ୍କୁ ଏକ ପ୍ରାକୃତିକ ଉପାୟ ବିଷୟରେ କହୁଛୁ, ଯାହା ସହଜରେ ଶରୀରରେ ରକ୍ତର ଅଭାବକୁ ପୂରଣ କରିପାରିବ। ତେବେ ଆସନ୍ତୁ ଜାଣିବା ଏପରି ଜିନିଷ କ'ଣ ଯାହାଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇପାରିବ। କଦଳୀ ଫୁଲରେ ଅନେକ ପ୍ରକାର ପୁଷ୍ଟିକର ଖାଦ୍ୟ ରହିଥାଏ। ଏଥିରେ ଅନେକ ଭିଟାମିନ୍ ଏବଂ ପ୍ରୋଟିନ୍ ଥାଏ, ଯାହା ରକ୍ତହୀନତା, ମଧୁମେହ, ସଂକ୍ରମଣ ଦୂର କରିବା ସହ ପ୍ରବଳ ରକ୍ତସ୍ରାବ ଏବଂ ଯନ୍ତ୍ରଣା ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ କଦଳୀ ଫୁଲରେ କାଢ଼ା ତିଆରି କରି ଏହାକୁ ପିଇପାରିବେ, କାରଣ ଏଥିରୁ ଅନେକ ପ୍ରକାରର ଲାଭ ମିଳିଥାଏ। ଏହି କାଢ଼ା ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଏକ ଗ୍ଲାସ୍ ପାଣିରେ କଦଳୀ ଫୁଲକୁ ଫୁଟାଇବାକୁ ପଡ଼ିବ। ସ୍ୱାଦ ପାଇଁ ଏଥିରେ ଟିକେ ଲୁଣ ମିଶାଇ ପାରିବେ। ଏବେ ପାଣି ଗରମ ହେବା ପରେ ଏହାକୁ ଗ୍ୟାସ୍ରୁ ବାହାର କରି ଦିଅନ୍ତୁ। ପରେ ଥଣ୍ଡା ହେବା ପରେ ଆପଣ ସେଥିରେ ଅଧା ଚାମଚ ଜିରା ଗୁଣ୍ଡ ଏବଂ ରାଗ ଲାଗିବା ପାଇଁ କିଛି ଲଙ୍କା ମଧ୍ୟ ମିଶାଇ ପାରିବେ। ଏବେ ଏହାକୁ ପୁନର୍ବାର ରାନ୍ଧିବା ପାଇଁ ଗ୍ୟାସ୍ରେ ରଖନ୍ତୁ। ଏହାପରେ ଆପଣଙ୍କ କାଢ଼ା ପ୍ରସ୍ତୁତ ହୋଇଯିବ। ଏବେ ଆପଣ ସେଥିରେ ଦହି ମିଶାଇ ଖାଇପାରିବେ। ଏହିପରି ଭାବେ କଦଳୀ ଫୁଲ ସେବନ କରିବା ଦ୍ୱାରା ବହୁ ଜଲ୍ଦି ଶରୀରରୁ ରକ୍ତ ଅଭାବ ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।